ଗୋଟିଏ ଗାଁରେ ବିଲେଇଟିଏ ରହୁଥିଲା। ତାର ନାଁ ହେଉଛି ଟୁଆଁ। ସେଇ ଗାଁରେ ଟୁଆଁ ସହିତ ଆଉ ଗୋଟେ ମଧ୍ୟ ବିଲେଇ ଥିଲା। ତାର ନାଁ ହେଉଛି ଟୁଇଁ। ସେ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ହେଲେ ଦିନକର କଥା। ଦିନେ ଟୁଇଁ ଗାଁ ବାଟ ଦେଇ ଯାଉଥାଏ। ସେଦିନ ତାକୁ ପ୍ରବଳ ଭୋକ ହେଉଥାଏ। ଖାଇବା ଜିନିଷ ପାଇବା ପାଇଁ ସେ ଗାଁରେ ଘର ଘର ବୁଲୁଥାଏ। ଶେଷରେ ଟୁଇଁ ବୁଲି ବୁଲି ଗାଁର ଏକ ଘର ପାଖରେ ଯାଇ ପହଞ୍ଚିଲା ଏବଂ କହିଲା, ଇରେ ହେଇ, ଏଇ ଘରେ ତ ପିଠା ପିଠା ଭାସୁଛି। ଏଇଠି ଯଦି ମୋତେ ଦିଟା ପିଠା ମିଳିଯାଆନ୍ତା, ମୋ ପେଟ ପୁରି ଯାଆନ୍ତା, ମୋ ମନ ବି ଖୁସି ହେଇଯାଆନ୍ତା। ଏହା କହି ଟୁଇଁ ପିଠା ଖାଇବା ପାଇଁ ଘର ଭିତରକୁ ଗଲା। ଆରେ ବା, କି ସୁନ୍ଦର ପିଠା। ଏଇଥିରୁ ମୁଁ ଯାଉଛି ନେଇକି ଗୋଟେ ଜଙ୍ଗଲକୁ ପଳେଇବି, ନହେଲେ ଏଠି ମୋଠୁ କିଏ ନା କିଏ ନିହାତି ଖାଇଦବ। ଏହା କହି ଟୁଆଁ ପିଠାଟିକୁ ନେଇ ଜଙ୍ଗଲକୁ ଚାଲିଗଲା। ଯାଅ, ମୁଁ ଆସି ଜଙ୍ଗଲରେ ପହଞ୍ଚିଗଲି। ଏଠି କେହି ନାହାନ୍ତି। ପିଠାଟାକୁ ମୁଁ ଏଠି ଆରାମସେ ବସିକି ଖାଇବି, ଶାନ୍ତି ଲାଗିବ। ଆରେ ସାଙ୍ଗ, ତୁ ଏ ପିଠା କୋଉଠୁ ଆଇଲୁ? ମୁଁ ତ ଖାଇବାକୁ ନ ପାଇ ଜଙ୍ଗଲ ସାରା ଖୋଜୁଛି। ଯାହା ହଉ ତୁ ଭେଟ ହେଇଗଲୁ, ତୋର ମୋର ପିଠାଟାକୁ ସାଙ୍ଗ ହେଇକି ଖାଇଦବା ଆଉ। ଆରେ ପିଠା କେହି ନ ଖାଇବେ ବୋଲି ମୁଁ ଲୁଚେଇକି ଜଙ୍ଗଲକୁ ନେଇକି ପଳେଇ ଆଇଲି। ତୁ ଲାଷ୍ଟକୁ ଦେଖା ହେବାର ଥିଲା। ଆଉ ଯଦି କହୁଛୁ ପିଠା ଖାଇବୁ, ତାହେଲେ ପିଠାରେ ମୁଁ ଅଳ୍ପ ତତେ ଟିକେ ନାକୁ ଦେବି, କାହିଁକି ନା ମୁଁ ପିଠାଟା ଆଣିକି ଆଇଛି। ତେଣୁକରି ମୁଁ ଟିକେ ନାକୁ ତତେ ଦେବି, ମୁଁ ବେଶୀ ଖାଇବି। ଶୁଣୁ, ମୁଁ ତ ସାଙ୍ଗ, ଟିକେ ନାକୁ ଦେଲେ ହେଇପାରିବ ନାହିଁ, ହବ ନାହିଁ। ନାଇଁ ନାଇଁ, ମୁଁ ପିଠା ଆଣିଛି ମାନେ ମୁଁ ବେଶୀ ଖାଇବି। ତତେ ଜମା ମୁଁ ବେଶୀ ଦେବିନି, ହେଇପାରିବ ନାହିଁ। ନା ନା, ମୁଁ ତ ତତେ ଦେବିନି। ଆଉ ତୁ କଣ ଖାଇବୁ? ମୁଁ ଦେବିନି ତତେ। ତାପରେ ସେମାନଙ୍କ ମଧ୍ୟରେ ପିଠା ପାଇଁ ଗୋଟିଏ ବଡ଼ ଝଗଡ଼ା ଲାଗିଗଲା। ଏହି ଝଗଡ଼ାକୁ ବସି ଗଛ ଡାଳରେ ଗୋଟିଏ ମାଙ୍କଡ଼ ଦେଖୁଥିଲା। ଏମାନଙ୍କ କଳିକୁ ଦେଖି ମାଙ୍କଡ଼ଟି କହିଲା, ଆରେ ଆଜି ଖାଇବାଟା ମିଳିଗଲା ରେ। ୟାଙ୍କୁ ଆଜି ବୋକା ବନେଇ ତାଙ୍କରି ପିଠାକୁ ମୁଁ ଆଜି ଖାଇଦେବି। ଏହା କହି ମାଙ୍କଡ଼ଟି ଗୋଟିଏ କୁଦା ମାରି ସେମାନଙ୍କ ପାଖରେ ଯାଇ ପହଞ୍ଚିଗଲା ଏବଂ କହିଲା, ଆରେ ରହିଯାଅ ରେ, ରହିଯାଅ, କଳି କରନା ରେ। ପିଠାକୁ ମୁଁ ତମକୁ ସମାନ ଭାଗରେ ବାଣ୍ଟିକି ଦେବି, ବ୍ୟସ୍ତ ହୁଅ ନା, ମୁଁ ଅଛି ମାନେ। ତମର ଆଉ କଳି କରିବାର କିଛି କଥା ନାହିଁ, ବୁଝିଲ? ଏହାପରେ ମାଙ୍କଡ଼ ଯାଇ ଗୋଟିଏ ନିକିତିଟିଏ ଆଣିଲା ଏବଂ ପିଠାଟିକୁ ଖଣ୍ଡ କରି ଦୁଇ ପାଟରେ ଫାଳ ଫାଳ କରି ପକେଇ ଦେଲା। ତାପରେ ମାଙ୍କଡ଼ ନିକିତିର ଏପଟରୁ ଟିକେ, ସେପଟରୁ ଟିକେ, ଏପଟରୁ ଟିକେ, ସେପଟରୁ ଟିକେ କରି ଖାଇ ଖାଇ ପିଠା ସବୁ ଖାଇଦେଲା ଏବଂ ନିକିତି ଖାଲି କରି ଗୋଟିଏ କୁଦାରେ ଯାଇ ଗଛ ଉପରେ ବସିଗଲା। ତମେ କଳି କରୁଥାଅ, ମୁଁ ଚାଲିଲି। ତେଣୁ ସାଙ୍ଗମାନେ
ନିଜ ଭିତରେ କେବେ ହେଲେ କଳି ଝଗଡ଼ା କରିବ ନାହିଁ।